ଜୟ ଜଗନ୍ନାଥ। ତ ମୁଁ ଜଗନ୍ନାଥ ପ୍ରଭୁଙ୍କ ପାଇଁ ଆମର ଯେମିତି 56 ଭୋଗ ହୁଏ, ତ ସେଇ ଭୋଗ ଭିତରୁ ମୁଁ ଚେଷ୍ଟା କରୁଛି କି 56 ଭୋଗ କରିବା ପାଇଁ। ତା ଭିତରେ ମୁଁ ଗୋଟେ ଭୋଗ ଏବେ ଆଜି ଆରମ୍ଭ କରିଛି କି ଅଟକାଳ। ତ ଏଇଟା ପ୍ରାୟତଃ ବଡ଼ ଓଷାରେ ହୁଏ ଅଟକଳ। ତ ମୁଁ ଜଗନ୍ନାଥଙ୍କ ପାଖରେ ଭୋଗ ବି ଲାଗି ହୁଏ। ତ ମୁଁ ଆଜି ଫାଷ୍ଟ ଟ୍ରାଏ କରିଛି ଏଠି। ତ ମୁଁ ଏଠି କିଛି ନଡ଼ିଆ ନେଇଛି, ତ କାଜୁ ଭାଜିକି ନେଇଯାଇଛି, ଅଦା ଗ୍ରେଡ଼ିଙ୍ଗ କରିନେଇଛି, ଆଉ ତେଜପତ୍ର 2ଟା ନେଇଛି, ଆଉ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି ସେଇଟା କି ଗୁଜୁରାତି, ଜିରା ଆଉ ଗୋଲମରିଚ ଆଉ ଲବଙ୍ଗ ଭାଜିକି ତାକୁ ଗୁଣ୍ଡ କରିନେଇଛି, ଗୁଡ଼ ନେଇଯାଇଛି ଆଉ ଚାଉଳ ଗୁଣ୍ଡ। ଏଠି ତ ମୁଁ କଡ଼େଇକି ବସେଇ ଦେଇଛି, ଏବେ ଗରମ କରିଦେଇଛି, ତା ଦେହରେ କିଛି ଗୁଆ ଘିଅ ପକାଇ ଦେଇଛି। ତାପରେ ନଡ଼ିଆକୁ ଭାଜି ଦେଇଛି ଟିକେ, ନଡ଼ିଆଟା ଟିକେ ନାଲି ପଡ଼ିଲା ଯାଇ ମୁଁ ଭାଜି ନେବି। ଗ୍ୟାସ୍ ଆଞ୍ଚକୁ ଟିକେ ସ୍ଲୋ କରିକି ଭାଜିବେ, କାହିଁକିନା ପୋଡ଼ିଯାଏ। ତ ନଡ଼ିଆଟି ନାଲି ପଡ଼ିଗଲାଣି, ମୁଁ ତା ଦେହରେ ଏଥିରେ ପାଣି ଏବେ ଆଡ଼୍ କରିଦେବି। ମୁଁ ଏଠି ପାଣି ଆଡ଼୍ କରିଦେଉଛି। ତା ଦେହରେ ମୁଁ ଯେଉଁ ତେଜପତ୍ର ରଖିଥିଲି ତାକୁ ଟିକେ ଛିଡ଼େଇକି ପକାଇଦେବି, ଆଉ ଯେଉଁ ଅଦା ରଖିଥିଲି ଗ୍ରେଡ଼ିଙ୍ଗ କରି ତା ଦେହରେ ପକାଇଦେଲି, କାହିଁକିନା ଅଦା ଆଉ ତେଜପତ୍ରର ବାସ୍ନାଟା ଆସିବ କ୍ଷୀରିରେ। ତା ଦେହରେ ପାଣି ଟିକେ ଫୁଟି ଆସିଲା ବେଳକୁ ମୁଁ ଗୁଡ଼ ଏଥିରେ ପକାଇଦେଲି। ଗୁଡ଼ଟାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ତାକୁ ଟିକେ ଫୁଟିବାକୁ ଦେବା। ତାପରେ ଗୁଡ଼ଟା ଫୁଟିଗଲା ପରେ ତା ଦେହରେ ଯେଉଁ ଚାଉଳ ଗୁଣ୍ଡ କରିକି ମୁଁ ରଖିଥିଲି, ତ ଚାଉଳକୁ ତା ଦେହରେ ମୁଁ ଆଡ଼୍ କରିଦେଲି। ଚାଉଳକୁ ମୁଁ ଟିକେ ତ ସେଥିପାଇଁ ତାକୁ ବାର ବାର ଗୋଳେଇବାକୁ ପଡ଼ୁଥାଏ। ଆଉ ସେ ପର୍ଯ୍ୟନ୍ତ ଆମେ ଗୋଳେଇବାକୁ ଯେପର୍ଯ୍ୟନ୍ତ ଚାଉଳଟା ପୁରା ମାନେ ବହଳିଆ ନ ହେଇଯାଇଛି, ଟିକେ ମୋଟାର ବହଳିଆ ଆସିଯିବ। ତାକୁ ମଝିରେ ମଝିରେ ଆମକୁ ଗୋଳେଇବାକୁ ପଡ଼ିବ, ନ ଗୋଳେଇଲେ ଲାଗିଯିବ। ଦେଖନ୍ତୁ ଧୀରେ ଧୀରେ ତା'ର ଯେଉଁ ଗାଢ଼ ଆସିଗଲାଣି, ମୋଟାଟା ଆସିଗଲାଣି ପୁରା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ ତ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ବି କରିବେ। ଯଦି ନେକ୍ସଟ ଭୋଗ ତ ମୁଁ ପ୍ରସ୍ତୁତ କରିବି, 56 ଭୋଗ ଯେହେତୁ କହିଛି ମୁଁ ନିଶ୍ଚିତ ପ୍ରସ୍ତୁତ କରିବି। ଆପଣଙ୍କୁ କେମିତି ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ କରିବେ ନିଶ୍ଚିତ, ଆଉ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ଯେମିତି ଆପଣ ପାଇପାରିବେ। ତାର ଆସିଗଲାଣି, ତାର ଯେଉଁ ଗାର୍ଡ଼ଟା ଆସିଗଲାଣି, ପୁରା ମୋଟା ହେଇଗଲାଣି ଧୀରେ ଧୀରେ। ଆପଣମାନେ ବି ଘରେ ଟ୍ରାଏ କରିପାରିବେ, ବହୁତ ଭଲ ଲାଗେ ଆର ଅଟକଳଟା। ତାପରେ ସେ ଯେଉଁ ଗୁଣ୍ଡଟା ମୁଁ କରିଥିଲି ସେ ଗୁଣ୍ଡଟା ମଝିରେ ଫୁଟିଲା ପରେ ଟିକେ ପକାଇଦେଲି, ତାକୁ ବି ମିକ୍ସ କରିଦେଲି, ମୁଁ ଗୋଳେଇ ଦେଲି ଭଲସେ। ତାପରେ ତାକୁ ଟିକେ ମଝିରେ ମଝିରେ ଘୋଡ଼େଇ ଦେଉଥିଲି, କାହିଁକି ନା ଘୋଡ଼େଇ ଦେଲେ ତା'ର ଚାଉଳଟା ନା ତ ସେଇଟା ଟିକେ ସିଝିଯାଏ, ଆଉ ସିଝିଗଲେ କ୍ଷୀରଟା ଭଲ ଲାଗିବ। ତ ମୁଁ ଏଠି ଟିକେ ଟିକେ ମଝିରେ ମଝିରେ ନିଜର ଏଣ୍ଟରଟେନମେଣ୍ଟ କରିଦେଉଥିଲି। ତାପରେ ମୁଁ କାଜୁକୁ ପକାଇଦେଲି, ଯେଉଁ କାଜୁ ଭାଜିକି ରଖିଥିଲି। ତ ଏବେ ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି, ଆଉ ଟିକେ ଟିକେ ଘୋଡ଼େଇ ଦେଉଛି, 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି ଏଠି। 2 ମିନିଟ୍ ପରେ ଘୋଡ଼େଇ ଦେଲା ପରେ ପୁଣି କାଢ଼ି ଦେଇକି ପୁଣି ତାକୁ ଏବେ ହେଇଗଲାଣି। ଦେଖନ୍ତୁ ଏମିତି ହିଁ ଅଟକଳଟା ହେବ। ତ ଏଇଟା ଏମିତି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବାକୁ। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆପଣ ଚାହିଁଲେ ଚିନିରେ ବି କରିପାରିବେ, କିନ୍ତୁ ଯେହେତୁ ଭଗବାନଙ୍କ ପାଖରେ ଭୋଗ ଲାଗେ ତ ସେଇଟା ଗୁଡ଼ରେ ହୁଏ। ତ ମୁଁ ଗୁଡ଼ରେ କରିଛି, ଗୁଡ଼ରେ କଲେ ଭଲ।